ଭଡ଼ା ଘରକୁ ଯେତେ ବି ସଜେଇଲେ ତାହା କେବେ ବି ନିଜର ହୁଏନି। ଠିକ୍ ସେମିତି ଦୁନିଆର ଏମିତି କିଛି ଲୋକ ଅଛନ୍ତି ଯାହାକୁ ଯେତେ ବେଶୀ ଭଲ ପାଇଲେ ବି ସେ କେବେ ତୁମର ନିଜର ହେବେନି। ସମ୍ମାନ ଦେଲେ ସମ୍ମାନ ମିଳିବ, ସମ୍ମାନ ପାଇବାକୁ ଚାହୁଁଥିଲେ ସମ୍ମାନ ରୂପକ ଧନକୁ ପ୍ରଥମେ ନିଜେ ଖର୍ଚ୍ଚ କରନ୍ତୁ, ଦେଖିବେ ସୁଧ ସହ ଆପଣ ପାଖକୁ ଫେରି ଆସିବ। ଧନ ସମ୍ପଦ ମାନ ପ୍ରତିଷ୍ଠା ସବୁକିଛି ଯଦି ସତ୍କର୍ମରେ ନ ଲାଗିଲା ତେବେ ତାହାର ମୂଲ୍ୟ କ'ଣ? ଧନ ସମ୍ପଦ ସେତେବେଳେ ଅମୂଲ୍ୟ ହୋଇଯାଏ ଯେତେବେଳେ ତାହାର ସତ୍କର୍ମରେ ନ ଲାଗେ। ଯାହାକୁ ଭୁଲି ହୁଏ ନା ତାହା ସ୍ମୃତି, ଯାହାକୁ ବାନ୍ଧି ହୁଏ ନା ତାହା ସମୟ, ଯଦି କିଛି କିଣି ହୁଏ ନା ତାହା ଅନ୍ୟର ମନ, ଆଉ ଯଦି କିଛି ଫେରି ପାଇ ହୁଏ ନା ତାହା ହେଉଛି ଆମର ବିତିଯାଇଥିବା ଅତୀତ। ବୟସରେ କିଏ ବଡ଼ ହୋଇପାରେ କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସେଇ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ସଫଳତା ସେହି ମଣିଷକୁ ମିଳିଥାଏ ଯେଉଁ ମଣିଷ କର୍ମକୁ କେବେ ଛୋଟ ବୋଲି ମନେ କରିନଥାଏ। କୌଣସି କାମ ଛୋଟ ବଡ଼ ହୋଇନଥାଏ, ସବୁ କର୍ମର ଆରମ୍ଭ ଛୋଟରୁ ହୋଇଥାଏ। ଖୁସିରେ ଥାଆନ୍ତୁ ସମସ୍ତେ, ଭଲ ଲାଗିଥିଲେ ଲାଇକ୍ ଶେୟାର୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।